ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆସିକି ମୁଁ ରାଜାବାବୁଙ୍କ ଦୋକାନରେ ପହଞ୍ଚାଇ ସକାଳ ସକାଳ। ରାଜାବାବୁ ଆମର ସ୍ପେଶାଲ ଚାହା ବନେଇକିରି ଲୋକ ସବୁ ଅଧେ ପିଇକିରି ଗଲେ। ଭାଇମାନେ ଏଠି ଆମର ଠିଆ ହେଇଛନ୍ତି ଆଉ ରାଜାବାବୁ ଏଠି ସ୍ପେଶାଲ ପାନ ଭାଙ୍ଗୁଛନ୍ତି। କିଛି ଟେନସନ୍ ନାହିଁ। ବୋହୁ ଦେଖୁ, କ'ଣ ଅସୁବିଧା ଅଛି? ପୁଣି ରୋଜଗାର କଲେ ସିନା ଗୋଟେ ବୋହୁ ଆସିକିରି ଏଠି ଖାଇବ ପିଇବ। ଆଉ କ'ଣ ତତେ ବସେଇକି ଦବ କୋରରେ ଖୁଆଇବାକୁ? କିଛି ଅସୁବିଧା ନାହିଁ। ଭିଡ଼ିଓ ପଡୁଛି, ଆମ ଦୋକାନ ଭାଇରାଲ ହବ। ରାଜବାବୁଙ୍କର 5 ଏକରେ 10 ବେପାର ହବ। ଆଉ ରାଗିବାରେ କ'ଣ ଅଛି? ରାଜାବାବୁ ଟିକେ କମ୍ପ୍ଲେନ କରୁଛନ୍ତି, ତମେ ଭିଡ଼ିଓ କରୁଛ ଭାଇ, ମତେ ସୋଦାଟା ହଉଛି। କିଛି ସୋଦା ଫୋଦା ନାହିଁ। ଆଗ ଖଟିଲେ ଖାଇବା। ତେଣୁକରି ଆମ କର୍ମ ଛୋଟ ହଉ ବଡ ହଉ, କର୍ମ କର୍ମକୁ ନିନ୍ଦିବା କଥା ନା। ଯାହା ହଉଛି ସଂସାର, ସଂସାର ପୁଣି ଚାଲିବ ନା ଆଉ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆସିକି ମୁଁ ରାଜାବାବୁଙ୍କ ଦୋକାନରେ ପହଞ୍ଚାଇ ସକାଳ ସକାଳ। ରାଜାବାବୁ ଆମର ସ୍ପେଶାଲ ଚାହା ବନେଇକିରି ଲୋକ ସବୁ ଅଧେ ପିଇକିରି ଗଲେ। ଭାଇମାନେ ଏଠି ଆମର ଠିଆ ହେଇଛନ୍ତି ଆଉ ରାଜାବାବୁ ଏଠି ସ୍ପେଶାଲ ପାନ ଭାଙ୍ଗୁଛନ୍ତି। କିଛି ଟେନସନ୍ ନାହିଁ। ବୋହୁ ଦେଖୁ, କ'ଣ ଅସୁବିଧା ଅଛି? ପୁଣି ରୋଜଗାର କଲେ ସିନା ଗୋଟେ ବୋହୁ ଆସିକିରି ଏଠି ଖାଇବ ପିଇବ। ଆଉ କ'ଣ ତତେ ବସେଇକି ଦବ କୋରରେ ଖୁଆଇବାକୁ? କିଛି ଅସୁବିଧା ନାହିଁ। ଭିଡ଼ିଓ ପଡୁଛି, ଆମ ଦୋକାନ ଭାଇରାଲ ହବ। ରାଜବାବୁଙ୍କର 5 ଏକରେ 10 ବେପାର ହବ। ଆଉ ରାଗିବାରେ କ'ଣ ଅଛି? ରାଜାବାବୁ ଟିକେ କମ୍ପ୍ଲେନ କରୁଛନ୍ତି, ତମେ ଭିଡ଼ିଓ କରୁଛ ଭାଇ, ମତେ ସୋଦାଟା ହଉଛି। କିଛି ସୋଦା ଫୋଦା ନାହିଁ। ଆଗ ଖଟିଲେ ଖାଇବା। ତେଣୁକରି ଆମ କର୍ମ ଛୋଟ ହଉ ବଡ ହଉ, କର୍ମ କର୍ମକୁ ନିନ୍ଦିବା କଥା ନା। ଯାହା ହଉଛି ସଂସାର, ସଂସାର ପୁଣି ଚାଲିବ ନା ଆଉ।